¿Cuál estás? ¿En el pardo, primo? ¿Cuál estás? এই ঘরের কুচু রাস্তা ছাড়, মু মো রাস্তা যে মো রাস্তা ছাড় কুচি, মো রাস্তা ছাড়। ¡Chupata que tú!
ମୁଁ ଦେଖେ ଭୂଷଣଟି ମଣିଷ ନା ପଶୁ, ମୁଁ ଦେଖେ ମୁଁ ତ ମଣିଷ। ଏଇଟା ହଉଛି ମୋ ମୁଣ୍ଡ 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 ମୁଣ୍ଡ, ଆଉ ଏଇଟା ହଉଛି ମୋ ମୁହଁ, ଆଉ ଏଇଟା ହଉଛି ମୋ ହାତ, ଆଉ ଏଇଟା ହଉଛି ମୋ ପେଟ, ଆଉ ଏଇଟା ତ ମୋ ପିଠିଟା, ଆଉ ଏଇଟା କ'ଣ ଜାଣିଛୁ, ଏଇଟା ହଉଛି ମୋ ଗୀତ। ଓଏ ଆଲୋ କହୁନୁ, ତୁ ନ କହିଲେ ମୁଁ କେମିତି ଜାଣିବି ମୋ ମଣିଷ ନା ପଶୁ। ଆଲୋ ଚୁପ୍ କର, ଘରେ ରଖୁଛି, ମୋ ରାସ୍ତାରେ ଯିବାକୁ ଦେ, ନହେଲେ ଏବେ ମୁଁ ପୋଲିସ ଷ୍ଟେସନ ଯିବି, ମୋ ରାସ୍ତାରେ ମତେ ଯିବାକୁ ଦେ କହୁଛି। ଆଲୋ ଯିବୁ ତ ନିଶ୍ଚୟ, ଏତେ କାଇଁ ଫ ଫ ହଉଛୁ, ମୁଁ ମଣିଷ ନା ନାହିଁ ଟିକେ ଜାଣି ଦେଇ ଯା। ଆଲୋ ମୁଁ ମଣିଷ ବୋଲି ତତେ ସେବେ ଜଣା ପଡ଼ିବ, ତତେ ଟିକେ ଗେଲ କଲ, ଆଉ ମୁଁ ମଣିଷ ବୋଲି ତତେ ସେବେ ଜଣା ପଡ଼ିବ, ତତେ ଟିକେ
बापा ओडिया मा बिहार धंदा किंतु दुई नंबरी मेट मेट पक्का जोटी दिमाग कम करनी सही बाहर एक एक आंध्रा स्टोरी।